ଭାରତର ପରାକ୍ରମର ଅଟଳ ପଥ ଶତ୍ରୁଙ୍କୁ ମା ଦେବାକୁ ଭାରତର ମାଷ୍ଟର ପ୍ଲାନ୍ ଅଟଳ ଟନେଲ ଅଟଳ ଟନେଲରୁ ଚୀନ ଉପରେ ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରାଇକ୍ ଦୁନିଆର ସବୁଠୁ ବଡ଼ ସୁଡ଼ଙ୍ଗ ଅଟଳ ଟନେଲ ବର୍ଷର 365 ଦିନ 24 ଘଣ୍ଟା ଖୋଲିବ ଅଟଳ ଟନେଲ ହିମାଚଳ ପ୍ରଦେଶର ରୋହତାଙ୍ଗରେ ନିର୍ମାଣ ହୋଇଥିବା ଏହି ସୁଡ଼ଙ୍ଗ 9 କିଲୋମିଟର ଲମ୍ବା ସମୁଦ୍ର ପତନରୁ 10,000 ଉଚ୍ଚରେ ନିର୍ମାଣ ହୋଇଥିବା ଏହି ସୁଡ଼ଙ୍ଗ 9 କିଲୋମିଟର ଲମ୍ବା ଶନିବାର ସକାଳ 10:00ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିବେ ଏହି ସୁଡ଼ଙ୍ଗ ଖୋଲିବା ପରେ ମନାଲିରୁ ଲେହ ମଧ୍ୟରେ 46 କିଲୋମିଟର ରାସ୍ତା କମିବା ସହ 4-5 ଘଣ୍ଟା ସମୟ କମିବ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏହି ସୁଡ଼ଙ୍ଗର ନାଁ ରଖାଯାଇଛି ଏହି ସୁଡ଼ଙ୍ଗ ଦେଖିବାକୁ ଘୋଡ଼ାର ନାଲ ପରି ପୂର୍ବରୁ ଉପତ୍ୟକାରେ ତୁଷାରପାତ ପାଇଁ ବର୍ଷର 6 ମାସ ଧରି ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା କିନ୍ତୁ ଏହି ସୁଡ଼ଙ୍ଗ ଅତ୍ୟାଧୁନିକ ଜ୍ଞାନକୌଶଳରେ ହିମାଳୟ ପରି ପନଞ୍ଜଲ ରେଞ୍ଜରେ ନିର୍ମାଣ ହୋଇଛି ଯାହାପରେ ବର୍ଷର 365 ଦିନ ଏବଂ ଦିନର 24 ଘଣ୍ଟା ଲୋକେ ଯାତାୟତ କରିପାରିବେ ଏହି ସୁଡ଼ଙ୍ଗରେ ଗୋଟିଏ ଦିନରେ 3,000 କାର ଏବଂ 1500 ଟ୍ରକ୍ 80 କିଲୋମିଟର ବେଗରେ ଯାଇପାରିବେ ଜରୁରୀକାଳୀନ ପରିସ୍ଥିତି ପାଇଁ 150 ମିଟରରେ ଟେଲିଫୋନ୍ ବ୍ୟବସ୍ଥା କରାଯାଇଛି ପ୍ରତି 250 ମିଟରରେ ସିସିଟିଭି ଲାଗିଛି ପ୍ରତି 60 ମିଟର ଦୂରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି ପ୍ରତି 1 କିଲୋମିଟରରେ ଏୟାର କ୍ୱାଲିଟି ମନିଟରିଂ ବ୍ୟବସ୍ଥା କରାଯାଇଛି ଦେଶର ସୁରକ୍ଷା ଦୃଷ୍ଟିରୁ ଅଟଳ ଟନେଲ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ସେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଶୁକ୍ରବାର ଅଟଳ ଟନେଲ ପରିଦର୍ଶନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏହି ସୁଡ଼ଙ୍ଗର ଉଦ୍ଘାଟନ କରିବା ସହ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ କରୋନା କାଳରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଜନସଭା ହେବ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍